ଅଗ୍ନିଶମ ଡିଆଇଜି ପଣ୍ଡିତ ରାଜେଶ ନିଲମ୍ବିତ, ପଦମର୍ଯ୍ୟାଦାର ଅପବ୍ୟବହାର ଅଭିଯୋଗ। ସମ୍ବଲପୁରରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ, ଟ୍ରାକ୍ରୁ ଖସିଲା ଟ୍ରେନ୍ର ଗୋଟିଏ ବଗି। ଫୁଲବାଣୀ ସଦର ଚାରଣ ମାମଲାରେ ପ୍ରଧାନ ଶିକ୍ଷକଙ୍କୁ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଦେଲେ 3 ବର୍ଷ ଜେଲ୍। 56ତମ ଆନ୍ତର୍ଜାତୀୟ ରସାୟନ ବିଜ୍ଞାନ ଅଲମ୍ପିଆଡ୍, ଭାରତକୁ ଗୋଟିଏ ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଓ ଗୋଟିଏ କାଂସ୍ୟ। ଜାତୀୟ ଆପ୍ରେଣ୍ଟିସିପ୍ ପ୍ରଶିକ୍ଷଣ ଯୋଜନା 2.0 ପୋର୍ଟାଲର ଶୁଭାରମ୍ଭ କଲେ ଧର୍ମେନ୍ଦ୍ର ପ୍ରଧାନ। ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ପାଇଁ ପ୍ରସ୍ତାବ ନାହିଁ କେନ୍ଦ୍ର ସରକାର। କେରଳ ୱାୟନାଡ ଭୂସ୍ଖଳନ, ମୃତ ସଂଖ୍ୟା 123କୁ ବୃଦ୍ଧି, ଦୁଇ ଓଡ଼ିଆ ଡାକ୍ତର ନିଖୋଜ। ପ୍ୟାରିସ୍ ଅଲିମ୍ପିକରେ ଭାରତୀୟ ହକି ଆୟାରଲାଣ୍ଡକୁ 2-0 ଗୋଲରେ ହରାଇଲା। ପ୍ୟାରିସ୍ ଅଲିମ୍ପିକ୍ସରେ ମନୁ ଭାକର ସର୍ବଜୋତ ସିଂଙ୍କ ଯୋଡ଼ି ଆଣିଛନ୍ତି ଆଉ ଏକ ପଦକ। ଜଗନ୍ନାଥ ନ୍ୟୁଜ୍ ଓଡ଼ିଆ, ପ୍ରତ୍ୟେକ ଓଡ଼ିଆଙ୍କର ଭରସା ଓ ବିଶ୍ୱାସ।